କରନ୍ତୁ କାରଣ ମୁଁ ପିଲାଙ୍କ ଖୁସି ପାଇଁ ସବୁ କରିବା ପାଇଁ ଚାହୁଁଛି। ମୋ ପିଲା ନୁହେଁ ଦୁନିଆ ପିଲା ବି ଭଲ ଏଥିରେ ହେବେ ସକ୍ସେସ୍। ଅପା ଆପଣଙ୍କୁ କେତେ ବର୍ଷ ହେଲାଣି? ମୋତେ 74 ବର୍ଷ ଉପରକୁ। 74 ବର୍ଷ ଉପରକୁ ଏବେ ଏଇ ଜଷ୍ଟ ମାସେ ବି ହେଇନି ଚଷମା ଲାଗିଛି। କେବେ ଚଷମା ହିଁ ଲାଗି ନଥିଲା ଅପାଙ୍କର? ଚଷମା ଲାଗିବା ନଥିଲା, କେବଳ ଭୁଲ ଅପରେସନ୍ ପାଇଁ ମୁଁ ଏହା ହେଇଛି। କ'ଣ ଟିକେ ଗଡ଼ବଡ଼ ହେଇଯାଇଛି ଆଉ। ହଁ, ନହେଲେ ମୁଁ ବ୍ୟବହାର କରିନଥାନ୍ତି ବି। କ'ଣ ପାଇଁ ମାନେ ୟୁଜ୍ କରୁଛି କହିଲୁ? ଆଖିଟା ଠିକ୍ ଥିଲା କାରଣ ସବୁଜ ଘାସରେ ସକାଳେ ଚାଲୁ, ସେଥିପାଇଁ। କେମିତି ଆଖିଟା ଠିକ୍ ଥିଲା ଆପଣଙ୍କର? କ'ଣ ଟିପ୍ସ ଦେବେ ଆଜିକାଲି ପିଲାମାନଙ୍କୁ? ପିଲାମାନେ ପ୍ରକୃତ ଭଲ ଖାଇବାଟାକୁ ପ୍ରଥମେ ଖାଇବାଟାକୁ ଦେଖିକିରି ଯଦି ଖାଇବ କିଛି ଅସୁବିଧା ହେବନି। ମୁଁ ମୋର ନିଜ ଇଏରେ ଜାଣିଲି ଯେ ମୁଁ ଯେଉଁ ପ୍ରକାର ଚଳୁଛି ମୋର କେମିତି ଦେହ ନ ଖରାପ ହେବ, ମୋ ପିଲା ମୋ ପାଇଁ କଷ୍ଟ ନ କରନ୍ତୁ। ସକାଳେ ସବୁଜ ଘାସରେ ଚାଲୁଥିଲା। ଆଉ ତାପରେ ମୁଁ କ'ଣ କରେ, ସକାଳୁ ଉଠିକିରି ବଡ଼ି ଭୋର ଗାଧାଏ, ମନ୍ଦିର ଯାଏ। ଆଜି ଇଏ ପଣ୍ଡା କ'ଣ ତା ନା ମୁଁ ଯାଏ ମନ୍ଦିରକୁ, ମନ୍ଦିରରୁ ଯାଏ ଚାଲେ, ମନ୍ଦିରକୁ ଉଡ଼ାଏ ପ୍ରତ୍ୟେକ ଦିନ। ତେଣୁ ମୋର ଆଖି କ'ଣ ଦେହ କ'ଣ ସବୁ ଭଲ ଥିଲା, ମୋର ଔଷଧ ଏତେ ଦରକାର ହେଉନଥିଲା। ଏବେ ପାଇଁ ବାଏ କରନ୍ତୁ, ପୁଣି ଆଉ ଥରେ ପରେ କଥା ହବା। କହିଦିଅନ୍ତୁ ରହିଲି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।